ଆନନ୍ଦ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ, ପୂର୍ବତନ MLA ପ୍ରାର୍ଥୀ ବୀରମହାରାଜପୁର। 77 ବର୍ଷ ଖୋର୍ଦ୍ଧା ସ୍ୱାଧୀନତା ହେବାର, ଭାରତ ସ୍ୱାଧୀନତା ହେବାର 77 ବର୍ଷ ପୁରିଯେ। ତେଣୁକରି ଏ ଅମୃତ ମହୋତ୍ସବ ସାରା ଭାରତରେ ଏଇଟା ପାଳନ କରାଯାଉଛେ। ଆର୍ ମୁଇଁ କହିମି, ଭଗବାନଙ୍କ ଠାରେ ପ୍ରାର୍ଥନା କର୍ମି ଯେ ବୀରମହାରାଜପୁର ଅଞ୍ଚଳ ସମସ୍ତ ଜନସାଧାରଣଙ୍କ ସବୁ ସୁଖ ସମୃଦ୍ଧି ଆସୁ, ଆର୍ ସମସ୍ତେ ସୁଖ ଶାନ୍ତିରେ ରହୁନ୍। ଏଇଟା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।